झियो ଆଜ୍ଞା आज राति खाଇବା कौन बनेଇବା କ'ଣ ବନେଇବା? ବାପା ଆମ ଖୁସି ପାଇଁ ସବୁ କିଛି କରୁଛନ୍ତି। ଆଜି ବାପାଙ୍କ ଖୁସି ପାଇଁ ତାଙ୍କ ଫେଭରାଇଟ୍ ଚିଲି କୋବି ବନେଇବା। अरे बाबा के सकाळे ऊपर फ्रेश कोबी आଣିले तो चलो चिली कोबी बनेଇବା ଚାଲ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ ଦେଖିଲି ମୁଁ ତତେ ସେଇଦିନ ଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ ଚାଲୁଥିଲୁ ବୋଉ ଭାଉଜ ଟେଷ୍ଟ କରି କୁହ କେମିତି? ଆଗ ମାମା କହିବେ। ଭଲ ହେଇଛି। बाबा चिली कोबी केमिति ହେଇଛି? हाँ,